ବେଲପଡ଼ା ବ୍ଲକ ବେଛୁବାହାଲି ଗ୍ରାମର ଦାଦର ଶ୍ରମିକ ମୃତ୍ୟୁ। ବେଲପଡ଼ା ବ୍ଲକ ବେଛୁବାହାଲି ଗ୍ରାମର ରୂପଧର ମାଝି ବୟସ 24 ବର୍ଷ ଦାଦନ ଖଟିବାକୁ ସାତନଗର ହାଇଦ୍ରାବାଦ ଅଞ୍ଚଳକୁ ଯାଇଥିଲେ। ସେଠି କାର୍ଯ୍ୟରତ ଥିବା ସମୟରେ ତାଙ୍କ ପେଟ ଦରଦ ହେବା ଫଳରେ ତାକୁ ଡାକ୍ତରଖାନା ନିଆଯାଇଥିଲା। ସେଠି ତାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ହାଇଦ୍ରାବାଦରୁ ତାଙ୍କ ଶବ ନେଇ ବେଛୁବାହାଲି ପହଞ୍ଚିଛନ୍ତି। ବେଲପଡ଼ା ବ୍ଲକ ବେଛୁବାହାଲି ଗତବର୍ଷ ନୂଆଖାଇ ସାରି ଦାଦନ ଖଟିବା ପାଇଁ ହାଇଦ୍ରାବାଦର କୈଟାଭାଟିକୁ ଯାଇଥିଲେ। ସେ ପ୍ରଥମ ଥର ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟ ଯାଇଥିଲେ। ସେଠି ଅତ୍ୟଧିକ କାମ ହୋଇଯିବାରୁ ଦିନକୁ ଦିନ ତାଙ୍କ ଦେହ ଖରାପ ହେବାରେ ଲାଗିଥିଲା, ପରେ ତାଙ୍କ ମୃତ୍ୟୁ ଘଟିଥିଲା। ଏଭଳି ଅନେକ ଦାଦନ ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରୁଛନ୍ତି, ହେଲେ ହାତ ବାନ୍ଧି ବସିଛି ଶ୍ରମ ବିଭାଗ। ଏହି ଦାଦନ କାଗଜପତ୍ର କରି ବାହାର ରାଜ୍ୟକୁ ଚାଲାଣ କରାଯାଇଥିଲା ନା ବେଆଇନ ଭାବରେ ଚାଲାଣ କରାଯାଇଥିଲା, ତାହା ତଦନ୍ତ ସାପେକ୍ଷ ଅଟେ।